ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜାତୀୟ ଲୋକସେବା ଓ ପ୍ରସାରଣ ଦିବସ ପାଳିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପ୍ରେରଣାରେ ଆଜି ଜାତୀୟ ଲୋକସେବା ଓ ପ୍ରସାରଣ ଦିବସ ପାଳନ ହୋଇଥିଲା। ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା କୁମାରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଞ୍ଚ ଉପସ୍ଥାପନା ହୃଷିକେଶ ପାଣିଗ୍ରାହୀ ଯୋଗଦେଇ ପ୍ରସାରଣ ଓ ସାମ୍ବାଦିକତା ପାଇଁ ନିଜକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଇତିହାସ ପଢ଼ିବା ସହ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଇତିହାସ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ମଞ୍ଚ ଉପସ୍ଥାପିକା ସୁଦୀପ୍ତା ପାଣିଗ୍ରାହୀ, ପ୍ରଫେସର ଗଣେଶ ସେଠୀ, ଜୟନ୍ତ କୁମାର ପଣ୍ଡା, ଡକ୍ଟର ଚିନୁ ବହିଦାର, ଡକ୍ଟର ହେନା ପାଣ୍ଡେ, ଅଗ୍ନି କୁମାର ବେହେରା, ସୌରଭ ପ୍ରକାଶ ସେଠ ପ୍ରମୁଖ ଯୋଗଦେଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ଶେଷରେ ଛାତ୍ର ସ୍ୱସ୍ତି ସୁନ୍ଦର ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। Bureau report. ଏ ଯେଉଁ ନ୍ୟୁଜ୍ ରାଇଟିଂ, ନ୍ୟୁଜ୍ କ୍ଲିପିଂ, ପ୍ରେଜେଣ୍ଟେସନ୍ ଗୁଡ଼ାକ ପରେ ପ୍ରଡକ୍ସନ୍ ଆସିଲେ ସେଥିରେ ଆସିଲା ପ୍ରୋଗ୍ରାମ। ସୋ ପ୍ରୋଗ୍ରାମର ଅର୍ଥ ହେଲା